प्रधानमंत्री स्लोगान बेटी बचाओ बेटी पढ़ाओ आज सफल रूपायन विभिन्न स्थान देखा मिले ଏହାକୁ ସାକାର କରିବା ନେଇ ବାଳିକାମାନଙ୍କୁ ପ୍ରଶିକ୍ଷଣ ଦେଇ ପରିଚୟ ଦେଇଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି। ଅନୁଗୁଳ ଜିଲ୍ଲା କଣିହାସ୍ଥିତ ଏନ୍ଟିପିସି କେନ୍ଦ୍ରୀୟ ବିଦ୍ୟାଳୟରେ ଚଳିତ ବର୍ଷ ସାମାଜିକ ଦାୟିତ୍ୱବୋଧ ବିକାଶ ବିଭାଗ ପକ୍ଷରୁ 120 ଜଣ ବାଳିକାଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ନେଇ ହୋଇଛି ସକ୍ଷମ। ଏନ୍ଟିପିସି ଆଖପାଖ ଅଞ୍ଚଳର କ୍ଷତିଗ୍ରସ୍ତ 15ଟି ସରକାରୀ ବିଦ୍ୟାଳୟରୁ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଚୟନ କରି ଏକ ମାସର ଶିକ୍ଷା ଦେବା ସହ ଛାତ୍ରୀମାନଙ୍କ ଅନ୍ତର୍ନିହିତ ଶକ୍ତି ବିକାଶ କାର୍ଯ୍ୟକ୍ରମ କରାଯାଇଛି। 2019 ମସିହାରେ ବାଳିକା ସଶକ୍ତିକରଣ ମିଶନ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ 120 ଜଣ ଛାତ୍ରୀଙ୍କୁ ସାମିଲ କରାଯାଇଛି। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦଣ୍ଡସିଂହାରୁ ଆସିଅଛି ଏବଂ ଏଠାରେ ଆମକୁ ସ୍ପୋର୍ଟସ, ସେଲ୍ଫ ଡିଫେନ୍ସ, କରାଟେ, ୟୋଗା ଇତ୍ୟାଦି ସବୁ ଶିଖା ହେଉଛି ଓ ଏଠାକୁ ଆସି ମୁଁ ବହୁତ ଭଲ ଅନୁଭବ କରୁଛି। ଏଠିକି ଆସିବା ପରେ ମୋତେ ବହୁତ ଖୁସି ଲାଗିଲା ଓ ୟୋଗା, କରାଟେ ଓ ଶିକ୍ଷା କିଛି ମିଳିଲା ଓ ସ୍ପୋର୍ଟସ, ଗଣିତ, ସାହିତ୍ୟ, ଲାଇଫ୍ ସ୍କିଲ୍, କମ୍ପ୍ୟୁଟର କିଛି ଶିଖିବାକୁ ମୁଁ ଆମ ଘରେ କିଛି ଶିଖିନଥିଲି। ଏଠିକି ଆସିବା ପରେ ମୁଁ କିଛି ଶିଖିଲି। ଛାତ୍ରୀମାନଙ୍କୁ ଦିନଚର୍ଯ୍ୟା, ପାଠପଢ଼ା, ଯୋଗ, ଆତ୍ମରକ୍ଷା ପ୍ରଶିକ୍ଷଣ, ଚିତ୍ରାଙ୍କନ, ଡ୍ୟାନ୍ସ ଓ କମ୍ପ୍ୟୁଟର ଶିକ୍ଷା ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଛାତ୍ରୀଙ୍କୁ ପ୍ରଦାନ କରି ପ୍ରତିଭାପନ୍ନ କରିଥାନ୍ତି। ଶିକ୍ଷା ଗ୍ରହଣ କରିଥିବା ଶ୍ରେଷ୍ଠ ବିବେଚିତ 10 ଜଣ ଛାତ୍ରୀଙ୍କ ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ମଧ୍ୟ ଏନ୍ଟିପିସି ବହନ କରିଥାଏ। ଏହି ବାଳିକା ସଶକ୍ତିକରଣ ଅଭିଯାନ ଦ୍ୱାରା ଗ୍ରାମାଞ୍ଚଳର ବାଳିକାମାନଙ୍କୁ ଦେଶ ତଥା ରାଜ୍ୟର ବିଭିନ୍ନ କ୍ଷେତ୍ରରେ ସାମିଲ ହୋଇପାରିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇ କହିଛନ୍ତି ଏନ୍ଟିପିସି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେ ଏସ୍ ସୁନ୍ଦରମ୍। ବର୍ତ୍ତମାନ ଏନ୍ଟିପିସି ଦ୍ୱାରା ଆୟୋଜିତ ଏହି ଯେଉଁ ଜେମ୍ ପ୍ରୋଗ୍ରାମ୍, ବାଳିକା ସଶକ୍ତିକରଣ ଅଭିଯାନ, ଏକ ମାସର ପ୍ରୋଗ୍ରାମ୍। ଏଠାରେ 120 ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ପାଖାପାଖି ଯେତେ ଆମର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଦୀର୍ଘ ଏକ ମାସ ଧରି ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟଠାରେ ରେସିଡ଼େନ୍ସିଆଲ ବ୍ୟବସ୍ଥା କରାଯାଇ ସେମାନଙ୍କୁ ରହିବାର ବ୍ୟବସ୍ଥା ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ସେମାନଙ୍କୁ ସକାଳ 5ଟାରୁ ଆରମ୍ଭ କରି ୟୋଗା, ସେଲ୍ଫ ଡିଫେନ୍ସ, ଦେନ୍ ଏକାଡେମିକ୍ କ୍ଲାସେସ୍, ଆଉ ଡ୍ୟାନ୍ସ, ଆର୍ଟ ଆଣ୍ଡ କ୍ରାଫ୍ଟ ଏବଂ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଉପରେ ସବୁ ପ୍ରକାର ଟ୍ରେନିଂ ଦିଆଯାଇ ସେମାନଙ୍କୁ ସଶକ୍ତ କରାଯାଉଛି। ଏନ୍ଟିପିସି ନେଇ ଯେ ଜିଏମ୍ ପ୍ରୋଗ୍ରାମ 2019 ଚାଲୁ କିଆ ଜିସ୍ମେ ଆମ ଆପସ କି ଗାଁ କେ ସ୍କୁଲ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ସେ ଲଗଭଗ 120 ବଚ୍ଚୀ କୁ ଚୁନତେ ହେଁ ଉନକୋ ଜୋ ହେ ଜୋ ଡେଭଲପ କରତେ ହେଁ ନଟ ଓନଲି ପଢ଼ାଇ ପଢ଼ାଇ ଛୋଡ଼ କର ବି କରାତେ ତାକି ଓ ସୁରକ୍ଷା ରହେ ଯୋଗା ତାକି ଉନକା ମନ ମେ ଶାନ୍ତି ରହେ ଓ କୋଇ ବି ସିଚୁଏସନ କୋ ସାମନା କର ସକତେ ହେଁ ତୋ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ ଉସମେ ଚଲତେ ଉନକୋ ଜୋ ଷ୍ଟେଜ କୋ ଜୋ ଫିୟର ହେ ଓ କଭି ନହିଁ ରହେଗା ଓ ଆଗେ ଚଲ କେ ଆକେ ଆପନେ ଆପ କୋ ଏକ୍ସପ୍ରେସ କର ସକେ। ଉସକା ବାଦ ଇନ ବ୍ୟାଚ ସେ ହମ 10 ଓ ବ୍ୟକ୍ତି କୁ ସୁନେଙ୍ଗେ ଯୋ ଟପ୍ କିଆ ଉନକୋ ପଢ଼ାଇ ମେ ଏନ୍ଟିପିସି ସହାୟତା କରତା ହେ ଟିଲ୍ ଦେ ଫିନିଶ ଦ ସ୍କୁଲ ଏଜୁକେସନ ଦିସ୍ ଇଜ ୱାନ୍ ଅଫ୍ ଦ ଇନିସିଏଟିଭ୍ସ ଅଫ ଏନ୍ଟିପିସି ଇନ କାନିଆ। ଏହିଭଳି ଭାବରେ ବାଳିକାମାନଙ୍କୁ ପ୍ରଶିକ୍ଷଣ ଦେବାରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପ୍ରୟାସ ଜାରି ରଖିଲେ ଆଗାମୀ ଦିନରେ ଛାତ୍ରୀଙ୍କ ସହ ଅଭିଭାବକମାନେ ପ୍ରେରିତ ହେବା ସହ ନିଜ ଲକ୍ଷ୍ୟ ପୂରଣ କରିପାରିବେ। ଅନୁଗୁଳ କଣିହାରୁ ଭାଗିରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।